ଆଉ ଶୀତ ଟିକେ ଲାଗୁଛି ଆଉ ନା ଉଠିଲି ନା କାମ ଅଛି ଗୋଟେ କାମ ସବୁ ପଡ଼ିଛି କାମ ପଡ଼ିଛି ଗୋରୁ ଫୁଲ ଦେଇଛି ପୁରା କାମ ହବ ଆଉ ଦେଖିବା ଛୁଆ କିସ ପାଠ ଲେଖୁଛି ସକାଳୁ ଉଠିକି ଛୁଆ ପାଠ ଲେଖା ଚାଲିଛି ଏପଟେ ଭୁଲ କରିଦେଇଥିଲୁ ନା ଛୁଆ ସେ ପାଠ ପଢ଼ୁଛି ତ ଭାତ ବସି ସାରିଛି ଚା ଆଜି ହେଇନି ଚିନି ନାହିଁ ବୋଲି ଚା ହେଇନି ଦେଖିବା ଟିକେ ଶୀତରେ ପୁରା ଏତେ ଶୀତ ଆଜି ଛୁଆ କାନ୍ଦୁଛୁ କି ନା ହଉ ସୂର୍ଯ୍ୟ ଦେଖାଗଲାଣି ଟିକେ ଖରା ହେଇଛି ଆଜି କୋବି ସବୁ କାଟା ହେଉଛି ଏଇଟା ତରକାରୀ ହବ ଆଉ ଭାତ ଫୁଟିଲାନି ଭୁକୁଡ଼ ଭୁକୁଡ଼ ହେଇଗଲା ଭାତ ହଁ ହେଲା ଖାଲି ଶାଗ ଆଉ ଶୁଖୁଆ ମୁଖ ଚଟଣି ଟିକେ କରିଦେବା ଆଉ ଲାଇକ୍ ବଟ୍ ଉପରେ ଛୁଆର ପାଠ ଡାକା ହେଉଛି ସେ ଲେଖୁଛି ଶାଗ ଏକା କୁଶୁଡ଼ା ଶାଗ କିସ ଦେଇ ରୋଷେଇ ହେବ ଏକା କେମିତି କରିବ ଖାଲି ସେମିତି ମାନେ କୁଶୁଡ଼ା ଶାଗ ହବ କାଟା ହେଉଛି ଛୁଆ ତାପରେ ଲେଖ ବିକଜ ଛୁଆର ପାଠ ଲେଖା ଚାଲିଛି ଇଆଡ଼େ ସେ ଭାତ ହେଇଗଲା ଆଉ ଭାତ ହେଇନି ତାପରେ ବିକଜ ପରେ ହାଉ ଓଭର ବର୍ତ୍ତମାନ ଖାଲି କରେଇରେ ଶାଗଟାକୁ ସିଝା ଗଲା ପାଣି ମରି ସାରିଲେ ପୁଣି ଆକୁ ଖୋଲାଯିବ ତାପରେ ତେଲ ଦେଇ ଛୁଙ୍କାଯିବ ଭାଜାଯିବ ମୁଁ ଜାଣେନି କିସ କରାଯିବ କିନ୍ତୁ କରାଯିବ ସେ ପିଟୁଛୁ କେନ ହଁ ର ଖୋଲନି ଶୀତ ଲାଗୁଛି ଖୋଲ ଜମା ତୋ ଟୁପି ତୋର ଆଣୁ ଚୁଲି ନିଆଁ ବି ଜଳୁନି ରହ ଛୁଙ୍କା ହେଇଗଲା ରସୁଣ ଦେଇକି ରସୁଣଟା ଲଙ୍କାଟା ଲୁଣ ଦିଆହେଇନଥିଲା କି ମୁଷା ଚାଲିଛି ଏଠି माल बाल नहीं बाल ना बाल ताऊ ताऊ से देख लेंगे अब गाइस हम देखता है अरे अरे ये ध्यान मूसा है ये दिख रहे हैं मूसा है काल देखेगा पूरी पूरी लो काट दे भी चला এটা সেই করব এটা তার কষ্ট যেতে করলে কিন্তু পাইব
ନା ବିହାନ ରଖି 12 ବର୍ଷ ପାଇଁ ରଖି ଦିଅ ବିହାନ କାଇଁ କେଟେ ଖୋଳୁଛୁ ପରା କାଇଁ ଏଇଟା ବାଟ ନାହିଁ ए बोट जब आजी ए ei đâu tụi nó nè ये सियाड़े ये आड़े चलो अजून रहा सेठी खाइबू धान खाइबू जा धान मुँह धान जमा मुँह मारबनी